ଓଡ଼ିଶାରେ ଛତିଶଗଡ଼ର ଚଢ଼ାଉ। ବିରୋଧ କଲେ ବ୍ୟବସାୟୀ। କେନ୍ଦୁପତ୍ର କାହାର, ଓଡ଼ିଶାର ନା ଛତିଶଗଡ଼ର? ରୋଚକ ମୋଡ଼ରେ କେନ୍ଦୁପତ୍ର ଲଢ଼େଇ। ମହାନଦୀ ନୁହେଁ ବର୍ତ୍ତମାନ କେନ୍ଦୁପତ୍ରକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ପରିସ୍ଥିତି। ମାଲକାନଗିରି ଜିଲ୍ଲା ସମେତ ସୀମାନ୍ତ ଆନ୍ଧ୍ର ଓ ଛତିଶଗଡ଼ର ଅନେକ ଗ୍ରାମବାସୀ କେନ୍ଦୁପତ୍ର ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଛତିଶଗଡ଼ରୁ କୋଟି କୋଟି ଟଙ୍କାର କେନ୍ଦୁପତ୍ର ଚୋରାରେ ମାଲକାନଗିରିକୁ ଆସିଥିବା ଅଭିଯୋଗ ହୋଇଛି। ଗୁଲାମ ଖାନ ନାମକ ଜଣେ ଛତିଶଗଡ଼ର ବ୍ୟବସାୟୀ ଛତିଶଗଡ଼ ଆଦିବାସୀଙ୍କ ଠାରୁ କେନ୍ଦୁପତ୍ର କିଣି ପଇସା ଦେଇନଥିବା କୋଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ସୁକୁମା ପୋଲିସ ଓ ସୁକୁମା ବନ ବିଭାଗ ମାଲକାନଗିରିରେ ଥିବା ଏକାଧିକ କେନ୍ଦୁପତ୍ର ଗୋଦାମ ଉପରେ ଚଢ଼ାଉ କରିଛି। ଅପରପକ୍ଷରେ ଓଡ଼ିଶାର ଆଦିବାସୀଙ୍କ ଠାରୁ ଓଡ଼ିଶା ନିୟମ ଅନୁସାରେ କେନ୍ଦୁପତ୍ର କିଣି ଗଚ୍ଛିତ ରଖିଥିବା ବେଳେ ଅଚାନକ ଛତିଶଗଡ଼ ପ୍ରଶାସନର ଚଢ଼ାଉକୁ ନେଇ ଏବେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା କହିଛନ୍ତି ମାଲକାନଗିରିର କେନ୍ଦୁପତ୍ର ବ୍ୟବସାୟୀ। ଓ ଯୋ ଗୋଡାଉନ ମେ ରେଡ୍ ହୁଆ ୟେ କ୍ୟା ଜବରନ କା ହେ ଓ କ୍ୟା ଆପନା ସିଜି ସେ କୋଇ ଠେକେଦାର କୋ ମାଲ ବେଚେ ୟା କ୍ୟା କିଏ ଉସକେ ବାରେ ମେ ମୁଝେ ନଲେଜ ନହିଁ ହେ। ଅବ ଓ କ୍ୟା ହେ ଛତିଶଗଡ଼ ମେ କୁଛ ପେମେଣ୍ଟ ଡ୍ୟୁ ହେ ଓ ଠେକେଦାର କା ୟେ ଫାରେଷ୍ଟ ବିଭାଗ ଔର ଠେକେଦାର କା ମିଲି ଭଗତ ହେ ବନ୍ଦର ବାଣ୍ଟ ହେ ପଇସା ଖାକେ ଠେକେଦାର କୋ ମାଲ ଦିଏ वो क्या किया नहीं किया उड़ीसा लाया नहीं लेके आया उस संबंधित में हमको जानकारी नहीं है। अब वो क्या है हर गोडाउन में घूमते फिर रहे हैं, कोई बता दिया है वो मेरे रिलेशन का है तो वो डाउटफुल में आए हैं और ट्रक वगैरह लेके आए थे। तबे मालकानगिरी सीमांत रे आंध्र और छत्तीसगढ़ राज्य थिबा हेतु उभय राज्यर बासिंदा व्यवसाय संघ को पारंपरिक क्षेत्र रे मध्य परस्पर सहित जड़ित। କେତେବେଳେ ଓଡ଼ିଶାର ଅଧିବାସୀ ଆନ୍ଧ୍ର ଓ ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି ତ ପୁଣି କେତେବେଳେ ଆନ୍ଧ୍ର ଓ ଛତିଶଗଡ଼ର ଅଧିବାସୀ ଓଡ଼ିଶା ଉପରେ ନିର୍ଭର କରୁଛନ୍ତି। ତେବେ ସେହି ସବୁ ବ୍ୟବସାୟ ମଧ୍ୟରୁ କେନ୍ଦୁପତ୍ର ମଧ୍ୟ ଗୋଟିଏ ମୁଖ୍ୟ ବ୍ୟବସାୟ। ତେବେ ଛତିଶଗଡ଼ର କେନ୍ଦୁପତ୍ର ତୋଳାଳିଙ୍କୁ ସେଠାକାର ବ୍ୟବସାୟୀ ପଇସା ଦେଇନଥିବା ବେଳେ କେନ୍ଦୁପତ୍ର ତୋଳାଳି ଏବେ ସୁକ୍ମା ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚ ଦିନ ଧରି ଅହରାତ୍ର ଧାରଣା ଦେଇଛନ୍ତି। ବ୍ୟବସାୟୀ ଗୁଲାମ ଖାନ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କ ସମ୍ପର୍କୀୟଙ୍କ ପାଖରେ କେନ୍ଦୁପତ୍ର ଗଚ୍ଛିତ କରିଥିବା ଜାଣିବା ପରେ ମାଲକାନଗିରି ଜିଲ୍ଲାରେ ଥିବା ବିଭିନ୍ନ ଗୋଦାମ ଉପରେ ଚଢ଼ାଉ ଚାଲିଛି। हमारे क्षेत्र की तेंदुपत्ता चोरी होकर आई है, उसकी जांच के लिए आए हुए हैं। बयान व्यान के आधार पर जो तेंदुपत्ता का भंडारण है यहाँ पर रखा गया है, उसकी जांच कर रहे हैं। अभी जांच करने के बाद आपको पूरी जानकारी दी जाए। छत्तीसगढ़ से हमारे फॉरेस्ट की टीम आई है, पुलिस की टीम आई हुई है साथ में। जी हाँ, सामान मिला है, हमने लेके गया है माल अभी, और अभी तस्दीक करेंगे, उसके बाद और आगे कार्रवाई करेंगे। समान को अभियोग थिला जे समान जने गुलाम खान नामक व्यक्ति जाना रे एफआईआर भी है छी कोंटा थाना रे। सेही व्यक्ति रे प्राय कोटी रु डेढ़ कोटी टंका रे प्राय से केन्दुपत्र किणी छंती एवं से जहाँ कि लोकाल लोकालिटी पेमेंट है ना तार अभियोग से गोडाउन मैंने से केन्दुपत्र कौटी स्टक है अच्छी तर एक्चुअली से भेरिफिकेशन କରିବା ପାଇଁ ଚାହୁଁଛନ୍ତି ସେମାନେ। ଆଉ ଯେଉଁଟାକି ସେଥିପାଇଁ ଆମେ ଏଇ 16 ନମ୍ବର ଗୋଡ଼ାଉନକୁ ବି ସେମାନେ ଆସିଛନ୍ତି, ଆଉ ଯେଉଁଠାରେ ଆମେ ବି ସହଯୋଗ କରୁଛୁ ତାର ସମ୍ପୂର୍ଣ୍ଣ ଭେରିଫିକେସନ କରିବା ପାଇଁ ଯେ ଏଇଟା କୋଣ୍ଟାରୁ ଆସିଛି ନା ଆସିନାହିଁ। ତେବେ ଛତିଶଗଡ଼ରୁ ଏତେ ପରିମାଣରେ କେନ୍ଦୁପତ୍ର କିପରି ଆସିଲା ଓଡ଼ିଶା, ଏବଂ ସେହି ସମୟରେ ଛତିଶଗଡ଼ ମାଲକାନଗିରି ବନ ବିଭାଗ ଅଧିକାରୀ କରୁଥିଲେ କ'ଣ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।